ବୁଦ୍ଧିଜୀବୀଙ୍କର ମଶାଲ ଶୋଭାଯାତ୍ରାରେ ସାମିଲ ହେବାରୁ ବିଜେପି ପ୍ରତିଶୋଧ ପରାୟଣ ହୋଇ ପୋଲିସକୁ ବ୍ୟବହାର କରି ଆର୍ମସ୍ ଆକ୍ଟରେ ମାମଲା ହୋଇଥିବା ଅଭିଯୋଗ କରିଛନ୍ତି ବିଧାୟକ ବ୍ୟୋମକେଶ ରାୟ। କଟକ ଡିସିପି ଏବଂ ଆଇଆଇସିଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଆଣିବି ବୋଲି ସେ କହିଛନ୍ତି। ବ୍ୟୋମକେଶ କହିଛନ୍ତି ଯେ ରେଭେନ୍ସା ନାମକରଣ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ ଆଲୋଚନା ଏବଂ ମଶାଲ ଶୋଭାଯାତ୍ରାକୁ ପୁରାତନ ଛାତ୍ରମାନେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସେଥିରେ ଭାଗ ନେଇଥିଲି। ମାମଲା ରୁଜୁ ହୋଇଛି କି ଯେ ମୁଁ କୁଆଡ଼େ ବନ୍ଧୁକ ଧରି ଡରାଉଥିଲି, ତେଣୁ ସୁରକ୍ଷା ଲାଗି ଗୃହରେ ବାଚସ୍ପତିଙ୍କଠାରେ ନିବେଦନ କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମୁଁ ଜଣେ ତିନି ତିନି ଥର ବିଧାୟକ, ରେଭେନ୍ସା କଲେଜର ଏକ୍ସ ଷ୍ଟୁଡେଣ୍ଟ, ମୋର ସେଠି ଯିବାର ଅଧିକାର ମଧ୍ୟ ଅଛି ଏବଂ ରେଭେନ୍ସା ପାଇଁ ରେଭେନ୍ସାର ନାଁକୁ ପରିବର୍ତ୍ତନ ଯେଉଁ କରାଯାଉଛି ତାକୁ ମଧ୍ୟ ବିରୋଧ କରିବାର ମୋର ଅଧିକାର ଅଛି। ଡେମୋକ୍ରାଟିକ୍ ୱେରେ ଆମେ ଯେତେବେଳେ କରୁଛୁ ଶୋଭାଯାତ୍ରା ଏବଂ ମୋ ନାଁରେ ଗୋଟେ ଆର୍ମସ୍ ଆକ୍ଟ ଲଗାଇବା, ସଙ୍ଗୀନ ଅପରାଧ ଲଗାଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆଜି ହାଉସ୍କୁ ଆମେ ଉଠାଇଥିଲୁ, ହାଉସ୍ ବନ୍ଦ ବି କରିଥିଲୁ ଏବଂ ଆମେ ସେ ଡିସିପି ଏବଂ ଆଇଆଇସି ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଗୋଟେ ମୋସନ ଆଣିବୁ।